କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଦାମୋଦର ନାୟକଙ୍କ ପାଇଁ କଂଗ୍ରେସ ଦଳ ତରଫରୁ ଆଜି କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତଶାଳରୁ ପୂଜାର୍ଚ୍ଚନା କରି ପ୍ରଚାରର ଆରମ୍ଭ କରାଯାଇଛି। ଆଜି କଣ୍ଟିଆପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଘର ଘର ବୁଲି ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ସଂଗ୍ରାମ ଦାସ, ରାଜ୍ୟ କଂଗ୍ରେସର ରାଜ୍ୟ ଉପସଭାପତି, ସାମାଜିକ ଗଣମାଧ୍ୟମ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିଥିଲେ। ପାଟଣା ମାଟିର ସ୍ୱାଭିମାନ ଓ ବିକାଶ ପାଇଁ ଏଥର କଂଗ୍ରେସର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ସାଥିରେ ଜିଲ୍ଲା କଂଗ୍ରେସର ଉପସଭାପତି କୈଳାସ ଚନ୍ଦ୍ର ବାରିକ, ପାଟଣା ବ୍ଲକ ସଭାପତି ଶତ୍ରୁଘ୍ନ ସିଂ, କଂଗ୍ରେସ ନେତା ରଥଚନ୍ଦ୍ର ନାୟକ, ତ୍ରିଲୋଚନ ନାୟକ, ଶରତ ଚନ୍ଦ୍ର ନାୟକ ପ୍ରମୁଖ ସାମିଲ ଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାକ ରିପୋର୍ଟ, ଓଡ଼ିଶା ଭଏସ୍ 24।